ଗାଁଠୁ ସହର ସବୁ ଜାଗାରେ ଜୋରଦାର ଭାବରେ ସମସ୍ତେ ପାଳନ କରିଥାନ୍ତି ଏହି ପର୍ବକୁ। ଯେହେତୁ ଗତକାଲି ପହିଲି ରଜ ଥିଲା, ଆଜି ହେଉଛି ରଜ ସଂକ୍ରାନ୍ତି ଏବଂ ସବୁ ଘରେ ଯେଉଁମାନେ ଓଡ଼ିଆର ଯେହେତୁ ଓଡ଼ିଶାର ଏଇଟା ଗଣପର୍ବ ରହିଛି, ସମସ୍ତେ ଘରେ ବିଭିନ୍ନ ଘରେ ଛୋଟ ଛୋଟ ପିଲାମାନଙ୍କୁ ଆପଣ ଦେଖିଥିବେ, ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଡ଼ତା ଲଗାଇବାଠୁ ଆରମ୍ଭ କରିକି ସମସ୍ତଙ୍କୁ ସଜେଇ ଦିଆଯାଉଛି ଝିଅ ପିଲାମାନଙ୍କୁ ଖାସ୍ କରିକି, ଏବଂ ସେମାନେ ଏହି ପୂଜାରେ ପୂଜା କରନ୍ତି। ତା ପରବର୍ତ୍ତୀ ମଧ୍ୟ ସେମାନଙ୍କୁ 3 ଦିନର ଯେଉଁ ସମୟ ରହିଥାଏ ସେମାନେ ବେଶ୍ ଧୁମ୍ଧାମ୍ରେ ଏହାକୁ ପାଳନ କରିଥାନ୍ତି, ଖେଳକୁଦ କରିଥାନ୍ତି, ମିଠା ଖାଆନ୍ତି, ପିଠା ଖାଆନ୍ତି, ପାନ ଖାଆନ୍ତି ଏବଂ ଧୁମ୍ଧାମ୍ରେ ପାଳନ କରିଥାନ୍ତି। ଏବଂ ତା ସହିତ ଦୋଳି ମଧ୍ୟ ଦୋଳି ଖେଳନ୍ତି ସେମାନେ ଏବଂ ବିଭିନ୍ନ ଖେଳ ମଧ୍ୟ ସେମାନେ ଖେଳିଥାନ୍ତି। କିନ୍ତୁ ଯଦି ଆପଣ ଦେଖିବେ ସହର କଥା, ଯଦି ଆପଣ ଦେଖିବେ କାରଣ କଟକ ସହର ଯଦି ଆପଣ ଦେଖିବେ ରଜର ସଠିକ୍ ଯଦି ମାହୋଲ ଯଦି ଆପଣ ଦେଖିବେ ତାହେଲେ ଗାଁ ଗହଳିରେ ଆପଣଙ୍କୁ ଦେଖିବାକୁ ମିଳିବ, କିନ୍ତୁ ସହରମାନଙ୍କରେ ଗାଁ ବା କିଛି ଲୋକମାନେ ଏହାକୁ ପାଳନ କରିଥାନ୍ତି। ଅର୍ଥାତ୍ ନହେଲେ କୌଣସି ଲୋକଙ୍କର ଯଦି ଗାଁରେ କିଛି ଘର ଥାଏ ତାହେଲେ ସେମାନେ ଗାଁକୁ ଚାଲି ଯାଆନ୍ତି, ସେଠି କିନ୍ତୁ ରଜ ପର୍ବ ପାଳନ କରିଥାନ୍ତି। କିନ୍ତୁ କଟକ ସହରରେ ରଜର ମାହୋଲଟା କେମିତି ତିଆରି ହେବ, କେମିତି ସୃଷ୍ଟି ହେବ, ସେ ନେଇକି ମଧ୍ୟ ବିଭିନ୍ନ ଉଦ୍ୟମ ମଧ୍ୟ ବର୍ତ୍ତମାନ ବି ଜାରି ରଖିଛନ୍ତି କିଛି ସାମାଜିକ ସଂଗଠନ। ସେହି ପରିପ୍ରେକ୍ଷୀରେ ସେମାନେ ବିଭିନ୍ନ ବସ୍ତିକୁ ମଧ୍ୟ ଯାଆନ୍ତି ଏବଂ ବସ୍ତିରେ ଯେଉଁ ଛୋଟ ଛୋଟ ପିଲାମାନେ ଥାନ୍ତି, ସେ ଯେଉଁମାନେ ଜାଣନ୍ତିନି ପ୍ରକୃତରେ ରଜକୁ କିପରି ଭାବରେ ପାଳନ କରାଯାଇଥାଏ, କ'ଣ କ'ଣ ସବୁ ଏହି ରଜ ମାଧ୍ୟମରେ ସେମାନେ କରିଥାନ୍ତି, ସେ ନେଇକି ତାଙ୍କ ପାଖରେ ସେମାନଙ୍କୁ ସଚେତନ କରିବା ଏବଂ ସେଠି ରଜ ପର୍ବ ପାଳନ କରିବାର ଯେଉଁ ବେଶ୍ ବଡ଼ ଭୂମିକା ବର୍ତ୍ତମାନ କିଛି ସାମାଜିକ ସଂଗଠନ ମଧ୍ୟ ନେଇଛନ୍ତି। ମୁଁ ଆପଣଙ୍କୁ ପ୍ରଥମ ଦୃଶ୍ୟ ଦେଖାଇବି। ମୁଁ ଅଛି କଟକ ସହରର ଗୋଟିଏ ବସ୍ତିରେ ମଧ୍ୟ ରହିଛି, ସିଡ଼ିଏ ସେକ୍ଟର 13ର ବସ୍ତି। ଏହି ବସ୍ତିରେ ଆପଣ ଦେଖୁଥିବେ ଛୋଟ ଛୋଟ ଝିଅ ପିଲାମାନେ ବସୁଛନ୍ତି, ଯେଉଁମାନଙ୍କୁ ସଜେଇ ଦିଆଯାଇଛି, ହାତରେ ମେହେନ୍ଦି ଲଗାଇଛନ୍ତି, ମୁଣ୍ଡରେ ବିନ୍ଦି ମଧ୍ୟ ଲଗାଇଛନ୍ତି, ଯେଉଁ ସେମାନଙ୍କୁ କିପରି ଭାବରେ ରଜ ସେମାନେ ଯେଉଁ ପାଳନ କରିବେ, ରଜରେ କେମିତି ସେମାନେ ସଜେଇ ହେବେ ଏବଂ ରଜକୁ କେମିତି ସେମାନେ ବେଶ୍ ମଜା ନେବେ, ସେ ନେଇକି ମଧ୍ୟ ସେମାନଙ୍କ ଭିତରେ ସେମାନଙ୍କୁ ସଚେତନ ମଧ୍ୟ କରାଯାଉଛି ଏବଂ ରଜରେ ସେମାନଙ୍କୁ ସାମିଲ କରାଯାଉଛି। ସେମାନେ ଆସିବେ, ସେମାନେ ମିଶିବେ, ରଜକୁ ପାଳନ କରିବେ, ମିଠା ଖାଇବେ, ପିଠା ଖାଇବେ ଏବଂ ବହୁତ ଢେର ସାରା ସେମାନେ ମଜାମସ୍ତି କରିବେ। ତ ଯେତେବେଳେ ଆପଣ ଗାଁର ଦୃଶ୍ୟ ମଧ୍ୟ ଦେଖୁଥିଲେ, ଗାଁ ଗହଳିରେ ଯେତେବେଳେ ରଜକୁ ଧୁମ୍ଧାମ୍ରେ ପାଳନ କରାଯାଉଛି, ଲେକିନ୍ ସହର ଭିତରେ ଯେତେବେଳେ ଏହା ଧୀରେ ଧୀରେ ସହରଠୁ ଲୋପ ପାଇବା ପରେ ଲାଗିଛି, କିନ୍ତୁ କିଛି ସାମାଜିକ ସଂଗଠନ ତାକୁ ବଜାୟ ବର୍ତ୍ତମାନ ଏବେ ବି ରଖିଛନ୍ତି। ସେମାନେ ରଜକୁ ଲୋକଙ୍କ ଭିତରେ ନେଇକି ଯାଆନ୍ତି, ରଜ କେମିତି ପାଳନ କରାଯାଇଥାଏ, କେମିତି ଦୋଳି ଝୁଲନ୍ତି, କେମିତି ସଜାଯାଏ ପିଲାମାନଙ୍କୁ, ସେ ସବୁ ନେଇକି ସେମାନେ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ସଚେତନ କରିଥାନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ଦେଖୁଥିବେ ଏଠି କିଛି ସାମାଜିକ ସଂଗଠନ ଅଛନ୍ତି, ସ୍ମାଇଲ୍ ଫାଉଣ୍ଡେସନ୍ ବା କିଛି ସଂଗଠନ, ସେମାନେ ମଧ୍ୟ ଆସିକି ଏପରି ଭାବରେ ଯେଉଁ ଉଦ୍ୟମ ସେମାନେ କରୁଛନ୍ତି, ଆହୁରି କିଛି ସଂଗଠନ ଅଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ, ସେମାନେ ମଧ୍ୟ ସାମ୍ନାକୁ ଆସୁଛନ୍ତି। ସମସ୍ତେ ଏପରି ପ୍ରକାର ଉଦ୍ୟମ କରୁଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ଆମେ ସେ ପିଲାମାନଙ୍କୁ ପଚାରି ବୁଝିବା ସେମାନେ କେତେ ଖୁସି, କେତେ ଆନନ୍ଦିତ, ଯେହେତୁ ଏମାନେ ବସ୍ତିର ପିଲା, ଗରିବ ପିଲା, ସେମାନେ କିପରି ଭାବରେ ଜାଣନ୍ତିନି ପ୍ରକୃତରେ ଉତ୍ସାହ ଖୁସିର ମାହୋଲ କେମିତି ରହିଥାଏ। ତ ସେହି ପରିପ୍ରେକ୍ଷୀରେ ଏ ପିଲାମାନଙ୍କ ଭିତରେ ଖୁସି ବାଣ୍ଟିବା ପାଇଁ ଏପରି ଭାବରେ ସାମାଜିକ ସଂଗଠନମାନେ ଆସିଥାନ୍ତି ଏବଂ ପିଲାମାନଙ୍କ ମଝିରେ ରହିକି ସେମାନେ ରଜ ପର୍ବ ମଧ୍ୟ ପାଳନ କରୁଛନ୍ତି। ଆମେ ସେ ପିଲାମାନଙ୍କୁ ପଚାରି ବୁଝିବା, ରଜ ଖେଳୁଛ, ରଜ ପାଳନ କଲ, କେମିତି ଲାଗୁଛି, କ'ଣ କ'ଣ ଆଜି ଖେଳିଲ, ଦୋଳି ଖେଳିଲ, ଝୁଲା ଝୁଲିଲ, ଝୁଲା ପିଲାମାନଙ୍କ ଭିତରେ ମଧ୍ୟ ବେଶ୍ ଖୁସି ଅଛନ୍ତି। ଆହୁରି କିଛି ପିଲା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝୁ ସେମାନେ କେତେ ଖୁସି ଆନନ୍ଦିତ ଅଛନ୍ତି। ଏବଂ ତାପରେ ଆମେ ସେ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଅଛନ୍ତି ସଦସ୍ୟ, ଆମେ ତାଙ୍କୁ ପଚାରି ବୁଝିବା ଯେ ପିଲାମାନେ କେତେ ଖୁସି ଅଛନ୍ତି ବର୍ତ୍ତମାନ ସୁଦ୍ଧା ଏବଂ ସେମାନେ କେତେ ଏନ୍ଜୟ କରୁଛନ୍ତି। ରଜ ଭଲ ଲାଗୁଛି, ରଜ ଖେଳିଲ, କେତେ ଲାଗିଲା, ଭଲ ଲାଗିଲା, କ'ଣ କ'ଣ ସବୁ କଲଣି ବର୍ତ୍ତମାନ, ଡ୍ୟାନ୍ସ କରୁଛୁ, ସବୁ କରୁଛୁ, ଆସ୍ତେ ଆସ୍ତେ କରିକି ଝୁଲା ଝୁଲିଲ, ଦୋଳି ଦୋଳିରେ ଝୁଲିଲ, ଆଜ୍ଞା ଦୋଳିରେ, ଆଜ୍ଞା, ଆଉ କ'ଣ ସବୁ ସଜେଇ ସଜେଇ କିଏ ସଜେଇଲେ କି ତମକୁ ଦିଦି, ଆଜ୍ଞା, ପ୍ରଥମ ଥର ରଜ ନା ପୂର୍ବ ରଜରେ ମଧ୍ୟ ପାଳନ କରିଥିଲ, ଏଇ ବର୍ଷ ପୂର୍ବ ଦିନ, ପିଲାମାନଙ୍କ ଭିତରେ ଯେତେ ଖୁସି ଆନନ୍ଦ ଅଛନ୍ତି, କିଛି ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ଆସନ୍ତି ସେମାନଙ୍କର ଉଦ୍ୟମ ମଧ୍ୟ ରହିଥାଏ ପିଲାମାନଙ୍କ ଭିତରେ କେମିତି ଖୁସି ହସ ଫୁଟାଇବା ସେମାନଙ୍କ ମୁହଁରେ, ସେ ନେଇକି ସେମାନେ ଯେତେବେଳେ ଉଦ୍ୟମ କରିଥାନ୍ତି ଏବଂ ସେହି ଉଦ୍ୟମକୁ ବର୍ତ୍ତମାନ ବଜାୟ ରଖିବା ପାଇଁ ସହର ଭିତରେ ପୁଣି ଦୃଶ୍ୟ ମଧ୍ୟ ଦେଖୁଥିବେ। ଆମେ ସେ ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟଙ୍କ ସହିତ ଆଲୋଚନା କରିବା ସେମାନେ କିଭଳି ଭାବେ ତାଙ୍କର ପ୍ରୟାସଟିକୁ ସେମାନେ ଜାରି ରଖୁଛନ୍ତି। ଆଜ୍ଞା, ଯେତେବେଳେ ରଜ ଆସୁଛି ବସ୍ତିମାନଙ୍କ ଭିତରେ, କାହିଁକିନା ସହର ଭିତରୁ ଯେତେବେଳେ ରଜ ଲୋପ ପାଇଯାଉଛି ବା ସଠିକ୍ ଭାବରେ ଲୋକମାନେ ପାଳନ କରିନଥାନ୍ତି, କିନ୍ତୁ ଆପଣମାନେ ଜାଣନ୍ତି ବସ୍ତି ଭିତରକୁ ଏଇ ପିଲାମାନଙ୍କୁ ନେଇକି ଆପଣ ରଜ ପାଳନ କରିଥାନ୍ତି, କେମିତି ରହିଛି ପ୍ରୟାସଟି ଆପଣଙ୍କ? ପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ହାପି ରଜ ସଂକ୍ରାନ୍ତି। ଆଉ ଆମେ ଆକ୍ଚୁଆଲି ଛୁଆ ଆମର ଆଜିର ନାହିଁ, ଦୀର୍ଘ 6 ମାସ ହେଲାଣି ଆମେ ଏମାନଙ୍କୁ ପାଠ ପଢ଼ାଇ ଆସୁଛୁ ପ୍ରତ୍ୟେକ ରବିବାରେ। ଏବେ ଯେହେତୁ ରଜ ପାଇଁ ଆମମାନଙ୍କର ଛୁଟି, ଯେଉଁମାନେ ଜବ୍ ବଗେରା କରିଛନ୍ତି ଛୁଟି ଅଛି, ଆମେ ତାଙ୍କୁ ରେଗୁଲାର ପଢ଼ାଇବା ସହ ଏମାନେ ଆମ ପିଲା ବୋଲି ଭାବି ନେଇଛୁ, ଆମ ଫାଉଣ୍ଡେସନର ପିଲା। ତାପରେ ଏମାନେ ଆମର କ'ଣ କି ଟାଉନ୍ ଏରିଆ ହଉ କି ଗାଁ ହଉ, ଆମର ସେମାନେ ଏନ୍ଜୟ କରୁଛନ୍ତି, କିନ୍ତୁ ଏମାନେ ସେ ସୁଯୋଗ ପାଉନାହାନ୍ତି। ସେଥିଲାଗି ଆମେ ଚାହିଁଲୁ ବି ଏମାନେ ବି ଆମ ସାଙ୍ଗରେ ରଜ, ଆମେ ଏମାନଙ୍କ ସାଙ୍ଗରେ ରଜ ଯେମିତି ଆମର ଯେମିତି ଅଛି ପରମ୍ପରା, ପିଲାଙ୍କୁ ସଜ କରିବା, ଡ୍ରେସ୍ ପିନ୍ଧେଇବା, ପିଠା ଖାଇବା। ଆମର ବଡ଼ ବାପା ବି ଆସିଛନ୍ତି ଯିଏକି ପିଲାମାନଙ୍କ ପାଇଁ ପିଠା ନିଜ ହାତରେ ବନେଇକି ବି ଆଣିଛନ୍ତି।
ଖୁବ୍ ଏନ୍ଜୟ କରିଛୁ, ଆପଣ ମାନେ ପିଲାମାନଙ୍କ ଠାରୁ ବି ବୁଝି ପାରିବେ। एन्जॉय करछन्ती एवं ए जे स्वेच्छासेवी संगठन प्रयास टी वर्तमान समस्त प्रशंसा करछन्ती। देखुथिबे तापुर पिला मानक वर्तमान किछि खाइबा मध्ये बटन करछन्ती, सेमानको मिठा खुआ जाउछि, सेमानको पिठा मध्ये खौछन्ती एवं रज को सेमाने किपर भाव रे पालन करिवे जेतु ओडिया संस्कृति रे परंपरा मध्ये रहिछि ओडिसा रे गणपद। जदि आपणको आमो वीडियो टी भल लागिला तेबे आमो चैनल को लाइक शेयर और सब्सक्राइब करबा को जमा भी भूलंतु नहीं।